ନମସ୍କାର ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର ଅମାନୁଷିକ ଦଣ୍ଡ ବିଧାନ ସହିତ ଲକ୍ଷେ ଟଙ୍କା ଜରିମାନା ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ପରେ ଏକ ଲକ୍ଷ ଜୋରିମାନା କଙ୍ଗାରୁ କୋର୍ଟ ଏକ କିପରି କୋର୍ଟ ମନରେ ଏମିତି ଏକ ପ୍ରମୋ ଉଠିବା ସ୍ୱାଭାବିକ ହଁ ଉପାନ୍ତ ଅଞ୍ଚଳମାନଙ୍କରେ ଆଗରୁ ଏମିତି ଏକ ଅନ୍ଧକାନୁନର କୋର୍ଟ ବସି আরোপি অভিযোগ মূলে অভিযুক্তর বিচার করা যাই দণ্ড বিধান করা সভ্য সমাজ তা কঙ্গারুকোট ভাবে তাৎচল্য করছিল দীর্ঘদিন পরে সেমি এক কঙ্গারুকোর্ট পশিবার খবর হস্তগত হয়েছে তাহা পুঁ কিন্তি উপান্ত অঞ্চল নুয়ে ভদ্রক জেলা বাসুদেবপুর ব্লক অধীন কফিয়াল সামুদ্রিক থানা অধীন সানো কৃষ্ণপুর গ্রাম পঞ্চায়েত ষাটিয়ে চেঞ্জ গাঁকে ଆଜି ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜି ପୁଣି ଥରେ ସରକାରଙ୍କ ଆଇନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ମିଳିଥିବା ସୂଚନା ମୁତାବକ ବାଣ୍ଟିଆ ମଣ୍ଡଳ ଯାହାର ବୟସ ଷାଠିଏ ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡପଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ସହ ପରେ ଘରକୁ ଫେରିଥିଲେ ମାତ୍ର ଏହାପରେ ତାଙ୍କ ନାମରେ ଆସିଥିଲା ଗୁରୁତର ଅଭିଯୋଗ ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣାଟରା କରିଥିବାର ସଙ୍ଗୀନ ଅଭିଯୋଗ ବସିଲା କଙ୍ଗାରୁ କୋର୍ଟ ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ମାଣ୍ଠିଆଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଟଣାଟରା ଅଭିଯୋଗରେ ଏକ ଲକ୍ଷ ଟଙ୍କା ଜୋରିମାନା କରାଯାଇଛି সূচনা দিয়া যায় পাঠিয়ে চারিদিন হে এপরি মানসিকতা অথবা এ প্রকার অভিযোগ পরিমাণে সত্যতা রয়েছে তাহা তদন্ত সাপেক্ষ অপরপক্ষে এই ঘটনা পরে পীড়িত জনক পুলিশ কিংবা আইন আশ্রয় নাই গঙ্গা রুকটর আশ্রয় নেলে কী কোর্ট বসে বিচার করবার ক্ষমতা সেলাক এভি ঘটনা পছরে রয়েছে কক্রোশমূলক মনোভাব

মাৰিলে ঘৰ কাই আনকি চপল মূৰাই পি পি মানে কিয়াৰী দেখিকি আছে এই বিষয়ে জানে এনে এবে খবর পাইবা পরে পুলিশ প্রশাসন পক্ষরু ব্যাপক তনাঘনা চালিতিবা জানিবাকু মিলিছি বিরো রিপোর্ট নিউজ টোয়েন্টি সেভেন